ଆରେ ବାଃ, ପାଗଟା ଆଜି ବଢିଆ ହେଇଛି। ମନେ ଅଛି, ଟୋକା ବେଳେ ଆମେ ସବୁ ଏମିତିଆ ପାଗ ହେଲେ ମିଶିକି ଭୋଜି କରୁଥିଲେ। ହଁ ରେ, ସେ କଥା ମନେ ପଡିଲେ ଖୁସି ବି ଲାଗୁଛି ଆଉ କାନ୍ଦ ବି ଲାଗୁଛି ରେ। ଆଲେ, ଆଉ କଣ ଥେ ଦିନ ଅତି ନା ଥେ ସମୟ ଅତି? ଆମେ ଥମେତେ ବାପା ହେଇଗଲେନି ପଲା, ପଲିବାଲ ଦାୟିତ୍ୱ ବି ବଲି ଗଲେନି, ଆଉ ଥେ ଭୋଜି କଲିବାକୁ ସମୟ କାଇଁ? ହଁ ରେ ଚକରା, ଟୋକା ବେଳ କଥା ମନେ ପଡି ଯାଉଛି। ତୋ କଥା ଶୁଣିଲା ପରେ ସତେ ଯେମିତି ଆଖି ଆଗରେ ସେ ଦିନ ଗୁଡାକ ନାଚି ଯାଉଛି। ଚାଲ, ଆଜି ହିଁ ଭୋଜି କରିବା। ହଁ ଚାଲ, ଆମେ ସମସ୍ତେ କୋଳଥ ପଡିଆ ଆରପଟେ ଯୋଉ ଓସ୍ତ ଗଛ ଅଛି, ସେଇଠି ଭୋଜି କରିବା। ସେଠି ଭଲ ସୁଲୁସୁଲିଆ ପବନ ବି ବହୁଥିବ। ରାତିରେ ଚିକେନ ଭୋଜିଟା ଜମିଯିବ ଆଉ। ଆରେ ହଉ, ସନ୍ଧ୍ୟା ବେଳୁ ସବୁ ଜିନିଷ ଧରିକି ଘର ପାଖକୁ ଆସିବ, ସେଇଠୁ ସାଙ୍ଗ ହେଇକି ଯିବା ଆଉ। ଜଟିଆ, ଏ ଜଟିଆ, ଆରେ ତସଲାଟା ଆଉ ବାଲ୍ଟି ଧରିକି ଆସେ ଜଲ୍ଦି। ଆରେ ହଁ ହଁ, ଯାଉଛି। ଆରେ ମୁଁ ତ କେତେବେଳୁ ଧରିକି ବସିଥିଲି। ବାପା ବାପା, ମୁଁ ବି ତମ ସାଙ୍ଗରେ ଯିବି, ଭୋଜିରେ ମିଶିବି। ଚପ୍, ତମେ ପିଲାମାନେ ମିଶିକି ଭୋଜି କଲେ ଆମେ କଣ ଯାଇକି ମିଶୁଛୁ ତମ ସାଙ୍ଗରେ? ତୁ ଘରେ ଖାଇକି ଶୋଇପଡେ। ମାଳତୀ, ମୁଁ ଭୋଜିକୁ ଯାଉଛି, ଫେରୁ ଫେରୁ ଡେରି ହବ, ହେଲା? ହଇଲେ ନତିଆ, ଆଲେ ଏତେ ଲାତିଲେ କଣ କିଲେ ଦକେଇ ତୁ ତନ ହେଲା? ଆରେ ଗିଣ୍ଡୁ, ଜାଣିଛୁ, ଆମ ବାପା ମାନେ ସମସ୍ତେ ଭୋଜି କରିବାକୁ ଗଲେଣି। ଆଲେ ଅଲେ, ମୁଁ ଏକଥା ଜାଣିତି। ମୁଁ କହିଲି ବାପାଙ୍କୁ ମତେ ଥାଙ୍ଗଲେ ନବାକୁ, ହେଲେ ନେଲେଲିଲେ। ଆମକୁ ବି ନେଲେନି, ମୁହଁ ମୁହଁ ସିଧା ମନା କରିଦେଲେ। ଆରେ ମତେ ବି ବାପା ମନା କଲେ, ହେଲେ ଆମେ ସବୁ ଯିବା, ଦେଖିବା କେମିତି ଭୋଜି କରୁଛନ୍ତି। ଖାଇଲା ବେଳକୁ ଯାଇକି ବସି ପଡିବା, ଆଉ ସେତେବେଳକୁ କଣ ଆଉ ମନା କରିପାରିବେ? ଆରେ ବା, ଏମିତିକା କାମରେ ନଟିଆ ମୁଣ୍ଡ ପୁରା ରକେଟ ଭଳିଆ କାମ କରୁଛି। ଓ ହଉ, ସମସ୍ତେ ଆସ। ଆରେ ସୁର, ଚିକେନ ସିଝିଲାଣି? ଏଇ ମସଲା ବାସନାରେ ପେଟ ଭିତରେ କଣ ହେଇଗଲାଣି ଆଉ। ଜଲ୍ଦି କର ରେ। କାହିଁ ଏମିତି ରଙ୍କାଳିଆ ଭଳିଆ ହଉଛୁ? ହେଲେ ଖାଇବୁନି? ଆଉ ଥରେ ପଚାରିଲେ ଏଇ ତତଲା କଞ୍ଚା ମାଂସ ତୋ ପାଟିରେ ପୁରେଇ ଦେବି। ଆରେ ସୁର, ତୋର ମନେ ଅଛି, ଥରେ ଏମିତି ବଂଶୀ ଚିକେନ ସିଝିଛି କି ନାଇଁ ଟେଷ୍ଟ କରିବାକୁ ଗଲା, ଆଉ ସେ ଟେଷ୍ଟ କରୁ କରୁ ସବୁ ଯାଏ ଚିକେନ ଖାଇଦେଲା, ଆଉ ମିଛରେ କହିଲା କୁକୁର ଖାଇ ଦେଇଛି ବୋଲି। ହଁ ପରା, ତାରି ପାଇଁ ସେଦିନ ଆମେ ଉପାସରେ ରହିଲୁ। ଆଉ ମୋର 4 ଦିନ ଧରି ଯୋଉ ପତଳା ଝାଡା ହେଲା ରେ ବାପା, ତମେ ମାନେ ଆଖି ପକେଇଦେଲ ବୋଲି ମୋର ଖାଇବା ହଜମ ନ ହେଇ ଝାଡା ହେଲା। ଆଉ ସେତେବେଳେ ପାଇଖାନା ନଥିଲା ରେ ବାପା, ଯୋଉ ଦହଗଞ୍ଜ କହନା। ହଇରେ ଲଭିଆ ବଂଶୀ, ଆମେ କାହିଁ ଆଖି ପକେଇକି ତୋର ଝାଡା କରିବୁ? ତୁ ତ ସବୁ ମାଂସ ଖାଇଦବୁ, ଆ ଝାଡା ହବନି ତ ଆଉ କଣ ହବ? ହଇରେ, ତୁ ପୁରା ମଣିଷଟା, ନିଜକୁ କଣ ବାଘ ବୋଲି ଭାବୁଛୁ? ତୁ ପୁରା ଟୋକା ବେଳେ ବତା ଭଳିଆ ଥିଲୁ। ହଁ ହଁ, ସତ କଥା। ଆରେ ସତ ସତ କଥା। କଥା। ସବୁବେଳେ ମତେ ଚିଡାନା କହୁଛି। ଆରେ ତତେ ଚିଡେଇବିନି ତ ଆଉ କାହାକୁ ଚିଡେଇବି? ଯା ହଉ, ବହୁତ ଦିନ ପରେ ଭୋଜି କରିକି ବଢିଆ ଲାଗିଲା। ଦୋକାନରେ ବସି ବସି ପୁରା ଚିଡି ଯାଇଥିଲି। ହଉ ହଉ, ତୁ ଟିକେ ଚିକେନ କଷୁଥା, ମୁଁ ଟିକେ ଏକ କରିକି ଆସୁଛି।